ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଫାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ। ମିକୁସ୍ କିଚେନ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଘରକୁ ଚିକେନ୍ ଆସିଲେ ଆପଣ ସାଧାରଣତଃ ଚିକେନ୍ କଷା କିମ୍ବା ଚିକେନ୍ ତରକାରୀ କରୁଥିବେ। କେବେ ଆପଣ ଏହି ଷ୍ଟାଇଲ୍ରେ ଚିକେନ୍ କରିଛନ୍ତି କି? କମେଣ୍ଟରେ ନିଶ୍ଚୟ କହିବେ। ଏହି ଫ୍ରାଏଡ଼୍ ଚିକେନ୍ ବନାଇବା ପାଇଁ ମୁଁ ପ୍ରଥମେ 500 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ଟିକେ ବଡ଼ ପିସ୍ରେ କଟାଯାଇଛି। ବୋନଲେସ୍ ପିସ୍ ସାଧାରଣତଃ କତାଳିଆ ଲାଗିଥାଏ, ସେଥିପାଇଁ ବୋନି ପିସ୍ ଟିକେ ଭଲ ଲାଗେ। ମୁଁ ଏଠି ଚିକେନ୍କୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏବେ ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ନେଇଛି। ମ୍ୟାରିନେଟ୍ ସମୟରେ ଅତ୍ୟଧିକ ହଳଦୀ ୟୁଜ୍ କରିବେନି। ହଳଦୀ ଦେଇ ସାରିଲା ପରେ ସେଥିରେ ଗୋଟେ ସ୍ଲାଇସ୍ ଲେମ୍ବୁ ମୁଁ ୟୁଜ୍ କରିଛି। ଲେମ୍ବୁ ଦେଲେ ଚିକେନ୍ର ବୋନଲେସ୍ ପିସ୍ ଗୁଡ଼ାକ ଟିକେ କତାଳିଆ ଲାଗେ ନାହିଁ। ଲେମ୍ବୁ ଦେଇ ସାରିବା ପରେ ମୁଁ ସେଥିରେ ଆଡ଼୍ କରିଛି 2 ଚାମଚ ତେଲ। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣ ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏହାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଆପଣ ଯଦି ଚିକେନ୍କୁ ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ଏହି ମ୍ୟାରିନେଟ୍ ସମୟରେ ଦହି ବି ଆଡ଼୍ କରିପାରିବେ। ମୋତେ ଡ୍ରାଏ କରିବାର ଅଛି, ସେଥିପାଇଁ ମୁଁ ଏଠି ଦହି ଆଡ଼୍ କରିନାହିଁ। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 10ରୁ 12 କୋଳ ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଚାରି ଫାଳ ଭାବରେ କାଟିବେ, ବେଶୀ ଛୋଟ କରିବେ ନାହିଁ। ବେଶୀ ଛୋଟ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁ ସାଇଜ୍ରେ ଭଲ ଲାଗିବ, ସେଇ ସାଇଜ୍ରେ କାଟି ନେବେ। ଦେଖନ୍ତୁ, ପିଆଜ ମଧ୍ୟ ଏହି ସାଇଜ୍ରେ କାଟି ଦିଆଗଲା। ତାପରେ ମୁଁ ଏଥିରେ ଆଡ଼୍ କରିଛି 1 ଇଞ୍ଚ ଅଦା। ଅଦାକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଛି। ଆଉ ଏଠି ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା। ଆପଣଙ୍କୁ ଯଦି ରାଗ ଭଲ ଲାଗେ ନାହିଁ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଥରେ ଦେଖି ନିଅନ୍ତୁ, ମୁଁ ଏଠି ଆଡ଼୍ କରିଛି ରସୁଣ, ଗୋଟେ ପିଆଜ ଆଉ କିଛି ଅଦା। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ଦେଲେ ଚିକେନର ମସଲାଟା ଟିକେ ବହଳିଆ ହୋଇଥାଏ। ଏଠି ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିଛି 1 ଚାମଚ ଜିରା। ଦେଖନ୍ତୁ, ଆମ ମସଲା ମଧ୍ୟ ଠିକ୍ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବେଶୀ ଖଦଖଦଡ଼ିଆ ରଖିବେ ନାହିଁ। ଏହି ଟାଇମ୍ରେ ଗୋଟା ଗରମ ମସଲା ୟୁଜ୍ କରିବେ ନାହିଁ। ଗୋଟା ଗରମ ମସଲା ଟିକେ ପାଟିକୁ ଭଲ ଲାଗେ ନାହିଁ। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିବେ ନାହିଁ, ଟିକେ ସ୍ଲାଇସ୍ କାଟିବେ, ଯେମିତି ତେଲରେ ଠିକ୍ ଭାବରେ ଫ୍ରାଏ ହେଇପାରିବ। ଦେଖନ୍ତୁ, ଠିକ୍ ଏହିପରି ଭାବରେ ମୁଁ ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ବେଶୀ ପିଆଜ ମଧ୍ୟ ଦେବେ ନାହିଁ। ବେଶୀ ପିଆଜ ଦେଲେ ତରକାରୀ ଟିକେ ମିଠା ଲାଗିଥାଏ। ତାପରେ ଆମେ କଢ଼େଇରେ ତେଲ ଗରମ କରିନେବା। ଏଥିରେ ମୁଁ 3ରୁ 4 ଚାମଚ ତେଲ ୟୁଜ୍ କରିଛି। ଆପଣ ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। କଲର୍ ଭଲ ଆସିବା ପାଇଁ ମୁଁ ଆଡ଼୍ କରିଛି ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଚିନି। ଚିନିକୁ ଯେତିକି ୟୁଜ୍ କରିବା କଥା ସେତିକି ୟୁଜ୍ କରିବେ। ବେଶୀ ଚିନି ଦେଲେ ଚିକେନ୍ ମିଠା ହେଇଯିବ। ଗରମ ତେଲରେ ଚିନିକୁ ଟିକେ ମିକ୍ସ କରିନେବା ତା'ର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ ମୁଁ ଆଡ଼୍ କରିଛି ଦୁଇଟି ତେଜପତ୍ର, ଗୋଟା ଗରମ ମସଲାରେ ଦୁଇଟି ଲବଙ୍ଗ, ଗୋଟେ ଅଳେଇଚ, ଦୁଇଟି ଡାଲଚିନି। ବେଶୀ ସମୟ ଗରମ ମସଲାକୁ ଭାଜିବେ ନାହିଁ। ତାପରେ ମୁଁ ଆଡ଼୍ କରିଛି ପିଆଜ। ପିଆଜକୁ ପତଳା ସ୍ଲାଇସ୍ ଭାବରେ କାଟିକି ରଖିଥିବେ। ତାପରେ ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଚିନିର କଲର୍ଟା ବି ଦେଖିବେ, ଧୀରେ ଧୀରେ ଆସିଗଲାଣି। ଆମ ପିଆଜ ମଧ୍ୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ହେଇ ଆସିଲାଣି। ଜଲ୍ଦି କରିବା ଆଶାରେ ପିଆଜକୁ ପୁଣି କଞ୍ଚା ରଖିଦେବେନି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି 1 ଚାମଚ କାଶ୍ମୀରୀ ଚିଲି। ଆପଣଙ୍କୁ ଯଦି ରାଗ ଭଲ ଲାଗେ, ଆପଣ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏହାକୁ ପିଆଜରେ ଠିକ୍ ଭଲ ଭାବରେ ମିକ୍ସ କରି ନେଇଛି। କଲର୍ ଲଙ୍କା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାପରେ ମୁଁ ଏଥିରେ ଆଡ଼୍ କରିଛି ମ୍ୟାରିନେଟ୍ କରିନେଇଥିବା ଚିକେନ୍କୁ। ତାପରେ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଚିକେନ୍ରେ ଆଗରୁ ଲୁଣ ଦେବେ ନାହିଁ। ଆଗରୁ ଲୁଣ ବାହାରିଲେ ପାଣି ବାହାରି ସେଇଟା ଟିକେ ସ୍ମେଲ୍ ହେବ। ତେଲରେ ଭଲ ଭାବରେ ଚିକେନ୍କୁ ଗୋଳେଇ ଫ୍ରାଏ କରିନେବା। ତେଲ, ପିଆଜ, ଲଙ୍କାଗୁଣ୍ଡ ଦେଇଥିବା ମସଲା ସହିତ ଠିକ୍ ଭାବରେ ମିକ୍ସ କରି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ। ଆପଣ ଯଦି ବେଶୀ ଲୁଣ ଖାଇବାକୁ ଚାହାନ୍ତି, ତେବେ ଆପଣ ଲୁଣ ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ହିସାବରେ ଲୁଣକୁ ୟୁଜ୍ କରିବେ। ତାପରେ ଏଥିରେ ଆମେ ପାଣି ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ତାପରେ ଘୋଡ଼ଣୀ ଘୋଡ଼େଇ 4-5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଚିକେନ୍କୁ ଭଲ ଭାବରେ ମିକ୍ସ କରିନେବା। ଚିକେନ୍ରେ ପାଣି ଦେବେ ନାହିଁ। ସେ ଚିକେନ୍ରୁ ପାଣି ବାହାରିକି ସେଥିରେ ହିଁ କଷି ହେଇଯିବ। କଢ଼େଇରେ ନ ଲାଗିଲା ଭଳି ତେଲ ୟୁଜ୍ କରିଥିବେ। କମ୍ ତେଲ ୟୁଜ୍ କଲେ କଢ଼େଇରେ ଲାଗିଯିବାର ଆଶା ମଧ୍ୟ ଅଛି। ସେଥିରେ ମୁଁ ଆଡ଼୍ କରିଛି ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ସବୁକୁ। ତାପରେ ମସଲା ସହିତ ଚିକେନ୍କୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଛି ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ପ୍ୟୁରି ଟାଇପ୍ର ପେଷ୍ଟ କରିନେବେ। ତାପରେ ମୁଁ ଏଥିରେ ଆଡ଼୍ କରିବି ସେଇ ଟମାଟୋ ପ୍ୟୁରିକୁ। ଏଥିରେ ମୁଁ ୟୁଜ୍ କରିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେଇ ସାରିଲା ପରେ ଚିକେନ୍ ସହିତ ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା। ଚିକେନ୍କୁ ଚଲାଉଥିବେ, ନହେଲେ ସେ କଢ଼େଇରେ ଲାଗିଯିବାର ଆଶଙ୍କା ମଧ୍ୟ ଅଛି। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷି ନଥିଲେ, ସେଥିପାଇଁ ଏଥିରେ ଟମାଟୋ ଦେଇ ଏବେ ଭଲ ଭାବରେ ଚିକେନ୍କୁ କଷି ନେବା। ତାପରେ ମୁଁ ଏଥିରେ ଆଡ଼୍ କରିଛି 1 ଚାମଚ ଜିରା ପାଉଡ଼ର। ଜିରା ପାଉଡ଼ର ଦେଲେ ଚିକେନ୍ରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଥାଏ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚିକେନ୍କୁ ଆଉ କିଛି ଟାଇମ୍ ଏଥିରେ କଷି ନେଇଯିବା। ଆପଣ ଏଥିରେ ପାଣି ଦେବେ ନାହିଁ, ଡ୍ରାଏ ହେବା ପର୍ଯ୍ୟନ୍ତ ସେଇ ପାଣିରେ ହିଁ କଷିବେ। ଦେଖନ୍ତୁ, ମୁଁ ଚିକେନକୁ ପୁରା ଡ୍ରାଏ କରିନେଇଛି। ଆପଣ ଯଦି କରି କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଆପଣ ପାଣି ଆଡ଼୍ କରିପାରିବେ। ଯଦି ଆପଣ ଶୁଖିଲା ରଖିବାକୁ ଚାହୁଁଛନ୍ତି, ଚିକେନକୁ ଭଲ ଭାବରେ କଷିବେ। ଯଦି ଆପଣ ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି, ଚିକେନର ପାଣି ମରି ସରିଲା ପରେ ଯାଇକି ପାଣି ଦେବେ। ଚିକେନର ପାଣି ଥିବ, ଆପଣ ଯଦି ପାଣି ଆଡ଼୍ କରିବେ, ତେଣୁ ସେ ଆମିଷିଆ ସ୍ମେଲ୍ ହେବ। ତାପରେ ମୁଁ ଏଥିରେ ଆଡ଼୍ କରିଛି 1 ଚାମଚ ଗରମ ମସଲା। ଏହି ଗରମ ମସଲାକୁ ମୁଁ ଘରେ ହିଁ ତିଆରି କରିଛି। ଏହି ଗରମ ମସଲାରେ ଡାଲଚିନି, ଅଳେଇଚ, ଗୁଜୁରାତି, ତେଜପତ୍ର, ଜିରା, ଶୁଖିଲା ଲଙ୍କାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଗରମ ମସଲା ଦେଇ ସାରିଲା ପରେ ଏହାକୁ ଭଲ ଭାବରେ କଷି ନେବା। ଆପଣ ଏହାକୁ ଭାତ ଓ ରୁଟି ସହିତ ଟ୍ରାଏ କରିପାରିବେ। ଆପଣ ଯଦି ଗ୍ରେଭି କରିବାକୁ ଚାହୁଁଛନ୍ତି, ଏଥିରେ ଏହି ସମୟରେ ପାଣି ଆଡ଼୍ କରିପାରିବେ। ମୋତେ ଗ୍ରେଭି କରିବାର ନାହିଁ, ତ ମୁଁ ଏଠି ଏହାକୁ ଶୁଖିଲା ଭାବରେ ଭାଜି ନେଇଛି। ଏହାକୁ ମୁଁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ମଧ୍ୟ ଭଲ ଆସିଛି। ଆମିଷ ଗନ୍ଧ ମରିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଏଥିରେ ଆପଣ ତେଲ ସଫିସିଏଣ୍ଟ ୟୁଜ୍ କରିବେ। ଆଉ ଯଦି ଗ୍ରେଭି କରିବାକୁ ଚାହୁଁଛନ୍ତି, ତ ଆପଣ କମ୍ ତେଲ ୟୁଜ୍ କଲେ ମଧ୍ୟ ଚଳିବ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଚିକେନ୍ ଫ୍ରାଏ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଟ୍ରାଏ କରିପାରିବେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ସେଥିପାଇଁ ଧନ୍ୟବାଦ।